ଦେଖନ୍ତୁ, ସେ ତ ଆମର ସୁନ୍ଦରଗଡ଼ର ଖାଲି ପ୍ରଭାବ ନୁହଁ, ବହୁତ ଜାଗା ବୁଲିକି ଆସିଲେଣି ତ ଆମର ସୁନ୍ଦରଗଡ଼ରେ ଆସୁଛନ୍ତି, ଠିକ୍ ଅଛି, ପ୍ରଥମ ଥର ଆସୁଛନ୍ତି, କିନ୍ତୁ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ କଂଗ୍ରେସକୁ ସମସ୍ତେ ଭୁଲି ସାରିଲେଣି, ଆଉ ସେ ଜାଗାରେ କଂଗ୍ରେସର ଶାସନ ବହୁତ ପୂର୍ବପୁରୁଷମାନେ ବି ଦେଖି ଆସିଲେ, କିନ୍ତୁ ଏବେରେ ଯେଉଁ ଶାସନ ଅଛି ତାକୁ ଦେଖିଲା ବେଳକୁ ଏବେ ବି ଆମର ଯେଉଁ ବୈଜ୍ୟେଷ୍ଠମାନେ କମ୍ପେୟାର କରୁଛନ୍ତି ଶାସନକୁ, ଦେଖୁଛନ୍ତି ଯେ ଏଇ ଭଳିଆ ଶାସନ ହେବା କଥା। ମୋଦିଜୀଙ୍କର ଶାସନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆପଣମାନେ ଏବେ ଏବେ ଦେଖିଲେ ଏତେ ବଡ଼ ଐତିହାସିକ 5 ବର୍ଷର ଗୋଟେ ରାମଲାଲାର ଯେଉଁ ଘର ଗୋଟେ ତିଆରି କଲେ ମନ୍ଦିର, ସେଇଟା ତ ସାରା ପୃଥିବୀରେ ହଇଚଇ ହେଇଯାଇଛି। ଏହା ଭାରତବାସୀ ମଧ୍ୟ ବହୁତ ମାନେ ଆଶୀର୍ବାଦ କରିଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ଏଭଳିଆ ଆଶ୍ଚର୍ଯ୍ୟ କାମ ଗୁଡ଼ାକ ମୋଦିଜୀଙ୍କର ଯେଉଁ ଯୋଜନା ସବୁ ନୂଆ ନୂଆ ହୋଇକି ଆସୁଛି, ଜନକଲ୍ୟାଣ ଉପରେ ସେ ଯୋଜନା ସବୁ କରିଛନ୍ତି, ତ ସେସବୁ ଦେଖିଲା ବେଳକୁ ଏଠି ଯେ କେହି ଆସିଲେ ବି ଆଉ ସେଇଟା ଆଉ ନାହିଁ। ଯେତେ ପଦଯାତ୍ରା କରନ୍ତି ବା ନ୍ୟାସଯାତ୍ରା କରନ୍ତୁ କିଛି କାମ ଦେବ ନାହିଁ। ଆଉ ସୁନ୍ଦରଗଡ଼ବାସୀ ସେମିତି ସେ ଯିଏ କାମ କରନ୍ତି ତାଙ୍କୁ ହିଁ ଦେଖନ୍ତି ସେ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।